ना ମୁଁ ଖାଇନି। ହଉ ନେ ଟିକେ ଖାଇଦେ। ନାଇଁ ମୋତେ ଭୋକ ନାହିଁ। କ'ଣ ହେଲା ରାଗୁଛୁ କାହିଁକି? ତମକୁ କେତେ ଥର କହିଲି ମୋତେ ଟିକେ ସମ୍ବଲପୁର ନେଇକି ଯିବ ବୋଲି, ମୋ କଥା ଶୁଣୁଛ? ଆରେ ମୁଁ ଜାଣିଛି ତତେ ସମ୍ବଲପୁରୀ ଗୀତ ବହୁତ ପସନ୍ଦ, ଶାଢ଼ୀ ବି ବହୁତ ପସନ୍ଦ, ସମ୍ବଲପୁରର କଳା ସଂସ୍କୃତି ବି ବହୁତ ପସନ୍ଦ, କିନ୍ତୁ କ'ଣ କରିବି କହ? ଧାନ କଟାଟା ସରିଲେ ସିନା ନେଇକି ଯିବି। ତମେ ଆଉ ତମ ମିଛ ବାହାନା ଖାଇକି ଆସିବ, ମୁଁ ଯାଉଛି। ଆରେ ଆରେ ଶୁଣ ମୁଁ ନେଇକି ଯିବି।